ବର୍ତ୍ତମାନ ନଜର ପକାଇବା ଯେ କୃଷି ମନ୍ତ୍ରୀ ଅରୁଣ ସାହୁଙ୍କ ପ୍ରେସ୍ ମିଟ୍ ଉପରେ ଲାଭ ପାଇପାରିବେ। ତେଣୁକରି ଓଡ଼ିଶାର ସ୍ଥିତିକୁ ଦେଖି ଗମ୍ଭୀରତା ସହକାରେ ବିଚାର କରି ଭାରତ ସରକାର ନିଷ୍ପତ୍ତି ନେବାକୁ ଆମେ ଅନୁରୋଧ ଜଣାଉଛୁ ଏବଂ ଦାବି ମଧ୍ୟ ଉପସ୍ଥାପିତ କରୁଛୁ। ତା ସାଥିରେ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ସମୟରେ ଆମର ତାଙ୍କୁ ଚିଠି କରାଯାଇଛି, ସବୁ ପତ୍ର ସଂଖ୍ୟା ମୁଁ ଆପଣମାନଙ୍କୁ ଦେଇଦେବି। 17/4/2017, 20/5/2017, 3/5/2018, 28/7/2018, 8/11/2018, 14/5/2020, 31/3/2021, 26/4/2021। ତା ସାଥିରେ ରାଜ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ 19/5/2017, 30/3/2018 ଏବଂ ଆଜି ମଧ୍ୟ ମୁଁ ଏକ ଚିଠି କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖିଛି। ତେଣୁ ଏ ପୃଷ୍ଠଭୂମିରେ ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବାକୁ ଚାହେଁ। ମାନ୍ୟବର କେନ୍ଦ୍ର ସରକାର ଯେଉଁ ଆହ୍ୱାନ ରଖିଛନ୍ତି, ଯେଉଁ ଘୋଷଣା କରିଛନ୍ତି ଯେ 2022 ସୁଦ୍ଧା ଚାଷୀମାନଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ, ତାହେଲେ ଏ ଲକ୍ଷ୍ୟ କେମିତି ପୂରଣ ହେବ? ଏ ଲକ୍ଷ୍ୟ ପୂରଣ ହେବାକୁ ହେଲେ ଓଡ଼ିଶାରେ ଯେଉଁ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଅଛନ୍ତି ବହୁ ସଂଖ୍ୟାରେ, ସେମାନଙ୍କର ଉତ୍ପାଦିତ ଧାନର MSPକୁ ଯଦି 29-30 ଟଙ୍କା ନ କରାଯିବ, ତାହେଲେ ସେ ଲକ୍ଷ୍ୟ ସାଧନ ହୋଇପାରିବନି। ଯଦି ବା ରାଜ୍ୟ ସରକାର ଅନେକ ଗୁଡ଼ିଏ କୃଷି ଏବଂ କୃଷକ ହିତକାରୀ ପଦକ୍ଷେପ ନେଇଛନ୍ତି, ତଥାପି MSP ଯେହେତୁ କେନ୍ଦ୍ର ସରକାର ଦେଉଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ଦାବି ଜଣାଉଛୁ ସେ ତୁରନ୍ତ ହସ୍ତକ୍ଷେପ କରି MSPକୁ 29-30 ଟଙ୍କାରେ ନିର୍ଦ୍ଧାର୍ଯ୍ୟ କରନ୍ତୁ, ଅନ୍ତତଃ ଓଡ଼ିଶା ପାଇଁ। ଏଇଥିପାଇଁ ମୁଁ ଆପଣଙ୍କୁ ଆଗରୁ କହିସାରିଛି, ବାତ୍ୟା ବନ୍ୟା, କୌଣସି କୌଣସି ଅଞ୍ଚଳରେ ମରୁଡ଼ି, ରୋଗପୋକ, ଦୈବ ଦୁର୍ବିପାକରେ ଅନେକ ଆମେ ଏଥିରେ ସଢ଼ୁଛୁ। ତେଣୁ ଏ ହେଉଛି ଆମର ଅନୁରୋଧ ଏବଂ ଦାବି। ସତୁରି ଲକ୍ଷ 56 ହଜାର ମେଟ୍ରିକ୍ ଟନ୍ 2019-20 ମସିହାରେ ଧାନ ସଂଗ୍ରହ କରାଯାଇଛି ଏବଂ ଏ ବର୍ଷ ଯେଉଁ ଚାଲିଛି, ଏ ସିଜିନ୍ ସରିବ, ରବି ସିଜିନ୍, ବର୍ତ୍ତମାନ ସୁଦ୍ଧା 72,35,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାସାରିଛି, ରବିର ଧାନ ସଂଗ୍ରହ ଚାଲିଛି। ତେଣୁ ଧାନ ସଂଗ୍ରହ କରାଯାଉଛି ଯେତେବେଳେ, ସେତେବେଳେ ଆପଣ ଦେଖିବେ ଏଇ 2021ରେ 13,514 କୋଟି ଟଙ୍କା ତାଙ୍କ ଆକାଉଣ୍ଟକୁ ଦିଆସରିଲାଣି ଚାଷୀମାନଙ୍କର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।